ମୁଁ ଚାଉମିନଟା କରିସାରିଲା ପରେ ଏତେ ଚାଉମିନ ହେଇଗଲା ଘାଣ୍ଟି ପାରିଲିନି। ଟିକେ ମୋତେ ଲାଷ୍ଟକୁ ହେଲ୍ପ କରିଦେଲେ ଘାଣ୍ଟିବାରେ। କ'ଣ କରିଛନ୍ତି ଯାହା ହଉ ସାହାଯ୍ୟ ତ କରିଦେଲା। ଏତେ ଆଉ ଘାଣ୍ଟନି ପୁରା ସିଝିଯିବ, ଗୁଣ୍ଡ ହେଇଗଲାଣି। ଚାଉମିନ ଭର୍ତ୍ତା ହେଇଗଲାଣି। ଆଉ କରନି ଥାଉ ଥାଉ ଥାଉ, ପୁରା ଗୁଣ୍ଡ ହେଇଗଲାଣି। ଥାଉ ନାଇଁ ସେ ହେଇଗଲା ଆଉ କ'ଣ, ଗ୍ୟାସ୍ ସରିଗଲା ଆଉ ସିଝିଗଲା। ଥାଉ ଥାଉ, ଥ୍ୟାଙ୍କ ୟୁ। ତାକୁ ଗୋଟା ମୁଁ ତାକୁ ସଫା କରିବି। ଏତିକି ଚାଉମିନ ବଳିଲା। ଆଉ ଘାଣ୍ଟନି, ଆଉ ଘାଣ୍ଟିଲେ କ'ଣ କରିବି ହବ କହିଲ? ତମେ କେତେଥର ଚାଉମିନ କରିକି ଖୁଆଇଛ ନା? ଚାଉମିନ ଦୋକାନରେ ଏମିତି ଛିଡ଼ା ହେଇକି ଦେଖିଛ? ହାଁ, ଗୁଣ୍ଡ କରିସାରିଲାଣି ତାକୁ ପୁରା ଚାଉମିନକୁ। କେତିକି ଚାଉମିନ ତଳେ ପକେଇଲାଣି ଦେଖିଲ? ଜଣଙ୍କର ମିଲ୍ ତମେ ତଳେ ପକେଇ ସାରିଲାଣି। ଘାଣ୍ଟିଲେ ଡ୍ରାଏ ହେବ, ସିଝିଗଲାଣି ପୁରା। ଗ୍ୟାସ୍ ସରିଗଲା ଅଧାରୁ, ସେ ସିଝିଗଲା। ଥାଉ ତାର ଯେଉଁ ପିକ୍ଚର ହେଇଛି କାରଣ ହେଲ୍ପ ତ କରିଦେଲେ ଭଲ ଲାଗୁଛି। ଏବେ ମଝିରେ ମଝିରେ ଟିକେ ଟିକେ ହେଲ୍ପ କରିଦେଲେ ଭଲ ନା। ଖାଲି ଚାଉମିନରେ ହେଲ୍ପ କଲେ କ'ଣ ହେବ?